नहीं ସେଥିରେ ଲଗେଇ ଦଉଛି ତା କାନରେ ପଡି ଯାଇଛି ମୁଁ ଗଲା ପଇସା ଦେଇଦେବେ କିଛି ଅସୁବିଧା ନାହିଁ ଏଇଟା मम्मी ଏ ବହୁତ ବଡ এটা ରଖିଦେବି ଏଇଟା ନେବେନି ନା ଛୋଟ ଅଛି ଦେଖୁନ ଏଇ କ୍ଲିପ୍ ଗୁଡା এটা হলো 30 টাকা ହବ କେତେ 10 টাকা এটা 20 টাকা ম্যাডাম ଏ ସବୁ ସେ ଯୋଉ ଛତା ₹10 బట్ట బాగైతే దసరా అప్పుడు 4 కిలో लंका